ଆମ କ୍ଲାସ୍ ଆଡ଼େ ଟିକେ ଆସିବ ଜୀବନୀ କୁଆଡ଼େ ହାଏ ଜୀବନୀ କୁଆଡ଼େ ଆମ କ୍ଲାସ୍ ଆଡ଼େ ଟିକେ ଆସିବ ଜୀବନୀ କୁଆଡ଼େ ହାଏ ଜୀବନୀ କୁଆଡ଼େ ମତେ ଦେଖି ଲୁଚିବନି ଡରରେ ଜୀବନୀ କୁଆଡ଼େ ହାଏ ଜୀବନୀ କୁଆଡ଼େ ପଢ଼ିବାକୁ କିଛି ଇଣ୍ଟରେଷ୍ଟିଂ ଅଛି ପଢ଼ିବାକୁ କିଛି ଇଣ୍ଟରେଷ୍ଟିଂ ଅଛି କୋଉଠି ପଢ଼ିବ କୁହ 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 ଘରେ ନା ବାହାରେ ଧନ ଘରେ ନା ବାହାରେ ଘରେ ନା ବାହାରେ ଆମ କ୍ଲାସ୍ ଆଡ଼େ ଟିକେ ଆସିବ ଜୀବନୀ କୁଆଡ଼େ ହାଏ ଜୀବନୀ କୁଆଡ଼େ ମତେ ଦେଖି ଲୁଚିବନି ଉହାଡ଼େ କବାଟ ଉହାଡ଼େ ହାଏ କବାଟ ଉହାଡ଼େ ମତେ ଦେଖି ଲୁଚିବନି ଡରରେ କବାଟ ଉହାଡ଼େ ହାଏ କବାଟ ଉହାଡ଼େ ପଢ଼ିବାକୁ କିଛି ଇଣ୍ଟରେଷ୍ଟିଂ ଅଛି ପଢ଼ିବାକୁ କିଛି ଇଣ୍ଟରେଷ୍ଟିଂ ଅଛି କୋଉଠି ପଢ଼ିବ କୁହ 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 ଘରେ ନା ବାହାରେ ଧନ ଘରେ ନା ବାହାରେ ଘରେ ନା ବାହାରେ ଧନ ଘରେ ନା ବାହାରେ